ବାରମ୍ବାର ରାମକୋରେ ଚାଲିଛି ଧର୍ମଘଟ ହରତାଳ। ଆଜି ବି କିଛି ଅଛନ୍ତି ସ୍ଥାନୀୟ ଜନସାଧାରଣ ଅଛନ୍ତି, ସେମାନେ ବି ଆସିଛନ୍ତି ରାମକୋ ଗେଟ୍ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ଆଉ କାହିଁକି ସେମାନେ ଧାରଣାରେ ବସିଛନ୍ତି, ସିଧାସଳଖ ଆମେ ଯିବା ହେଉଛି, ଯେଉଁମାନେ ଧାରଣାରେ ବସିଛନ୍ତି ଆମେ ତାଙ୍କ କତିକି ଯିବା, ସିଧାସଳଖ ଯିବା। ମୋ ଗଣରେ ଅଛନ୍ତି, ଧାରଣାରେ ବସିଥିବା ଜଣେ ପ୍ରତିନିଧି ଅଛନ୍ତି। ଆପଣ କୁହନ୍ତୁ, ଆଜି ଯେଉଁ ରାମଙ୍କ ସମ୍ମୁଖରେ ଧାରଣାରେ କାହିଁ ବସିଛନ୍ତି? ଏକ ଅନ୍ୟାୟ ବିରୁଦ୍ଧ ଆନ୍ଦୋଳନ, ଆମକୁ ବହୁବାର ପ୍ରତିଶ୍ରୁତି ଦେଲେ ମଧ୍ୟ ରାମକୋ ତାର ପ୍ରତିଶ୍ରୁତି ପାଳନ କରୁନାହିଁ, ସେଥିପାଇଁ ଏ ହେଉଛି ଜୀବନ ଜୀବିକାର କଥା। ସେଥିପାଇଁ କି ଆମେ ଆନ୍ଦୋଳନ କରିବା ପାଇଁ ରାମକୋ କମ୍ପାନୀ ଆଗରେ ବାଧ୍ୟ ହେଲୁ। ନା ନା, ଆପଣ ଆଗରୁ ବି ବହୁବାର ଧାରଣାରେ ବସିଛନ୍ତି, ଏଥରିକ ଧାରଣାରେ ବସିବାର ମୁଖ୍ୟ କାରଣ କ'ଣ ରହୁଛି? ମୁଖ୍ୟ କାରଣ ହେଉଛି ଆମର ଯେଉଁ ଦାବିପତ୍ର ଚୁକ୍ତିପତ୍ର ହୋଇଥିଲା, ତାକୁ ପ୍ରଶାସନିକ କିମ୍ବା ରାମକୋ ଅଧିକାରୀ କିଏ ମାନିକା ପ୍ରସ୍ତୁତ ନୁହଁ। ଆମେମାନେ ଆନ୍ଦୋଳନ କରିବାକୁ ବାହାରିଲେ ଆମକୁ ନାଲିଆଖ୍ୟ ଦିଆଯାଉଛି ଏବଂ ବ୍ୟକ୍ତିଗତ ଧମକ ଦିଆଯାଉଛି ମାରିଦେବା ପାଇଁ, ସେଥିପାଇଁ ବାଧ୍ୟ ହେବାକୁ ଆମେ ଆନ୍ଦୋଳନ ଓହ୍ଲାଇଲୁ। ଯାହା କହୁଥିଲେ ଯେ ତାଙ୍କୁ ଧମକ ବି ଦିଆଯାଉଛି କମ୍ପାନୀ ପକ୍ଷରୁ ଏବଂ କମ୍ପାନୀ ଗୁଣ୍ଡାରାଜ ପକ୍ଷରୁ ଧମକ ଦିଆଯାଉଛି, ମୋ ଗଣରେ ନାରୀ ନେତ୍ରୀ ଅଛନ୍ତି। ଆପଣ କୁହନ୍ତୁ, ଆପଣ ବି ଆମେ ଦେଖିଛୁ ଆପଣ ବି ବହୁବାର ଏଠି ଧାରଣାରେ ବସିଥିଲେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କାହିଁକି ଧାରଣାରେ ବସିଛନ୍ତି? ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ ଆମକୁ, କିନ୍ତୁ ସେ ପ୍ରତିଶ୍ରୁତିର ଚୁକ୍ତିନାମା ଏପର୍ଯ୍ୟନ୍ତ ବି କିଛି କ୍ଲିଅର କଲା ନାହିଁ। ତାପରେ ଆମର ବହୁତ ଲୋକ କିଡ଼ନୀ ରୋଗରେ ଆଉ କ୍ୟାନ୍ସର ବେମାରୀରେ ପଡ଼ିଛନ୍ତି। ତାପରେ ଗରିବ ଲୋକ ଏଠି ଯେଉଁ ପୋଖରୀ ହେଇଛି, ସେ ପୋଖରୀରେ ଯେଉଁ ଦୂଷିତ ପାଣି ହେଲାଣି, ଯେଉଁ ପାଣି ପ୍ରତିଶ୍ରୁତି ଦେଇଥିଲା ଏପର୍ଯ୍ୟନ୍ତ ବି ପାଣିର ସମସ୍ୟା ବି କ୍ଲିଅର ହେଲା। ଯେତେବେଳେ କମ୍ପାନୀ ଚାଲିଲା, ସେତେବେଳେ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ବି ଦିଆଯାଇଥିଲା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ ବୋଲି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କିଛି ଡେଭଲପମେଣ୍ଟ କରାଯାଇ? କିଛି କରିନି, ଟୋଟାଲ କିଛି କରିନି ଏପର୍ଯ୍ୟନ୍ତ। ଲୋକ କ'ଣ ପାଇଁ ଅଛନ୍ତି, ଲୋକମାନେ କ'ଣ ପାଇଁ ଓହ୍ଲାଇଲେ ଆଜି ଆନ୍ଦୋଳନକୁ କୁହନ୍ତୁ? ସେ ପ୍ରଶାସନକୁ କେତେ ଥର କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କିଛି କଲାନି। ନା ନା, ଦେଖନ୍ତୁ, ଯେତେବେଳେ କୁହାଯାଉଛି 33% ବନୀକରଣ କଥା କୁହାଯାଉଛି, ଜଳ କଥା କୁହାଯାଉଛି, ରାସ୍ତା କଥା କୁହାଯାଉଛି, ମେଡ଼ିକାଲ କଥା କୁହାଯାଉଛି, ଏଜୁକେସନ୍ କଥା କୁହାଯାଉଛି, ସେଠି ରାମକୋର କ'ଣ କୌଣସି କାମ କ'ଣ ଆଞ୍ଚଳିକ ସ୍ତରରେ କିଛି ହେଇନି? କିଛି ହେଇନି। ବ୍ରହ୍ମପୁର ଚକ୍ରଧରଶୋଳ ଶ୍ରୀବନ୍ତପୁର ମୌଜାରେ କିଛି ବି ଗୋଟିଏ କାମ କଲାନି ବୁଝିଲେ କି? କିନ୍ତୁ ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇଗଲେଣି, ଆମର ଗ୍ରାମବାସୀ ଲୋକମାନେ ଅଭିଯୋଗ କରୁଛନ୍ତି 10 ଥର ଯାଇକିରି, ତାଙ୍କୁ ବି କମ୍ପାନୀରେ ବି ଜଣେଇକିରି ଆସିଲୁ ଏପର୍ଯ୍ୟନ୍ତ ମାନେ ବେକାରୀ ଯୁବତୀମାନେ ଯୁବକମାନଙ୍କୁ ଯେଉଁ ଚାକିରି ପ୍ରତିଶ୍ରୁତି ଦେଇଥିଲା ଏପର୍ଯ୍ୟନ୍ତ ବି ସେମାନଙ୍କୁ ବି ଚାକିରି ଦିଆହେଲାନି। ଯାହା କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଇ ନାହିଁ। ମୋ ଗଣରେ ଆଉ ଜଣେ ଅଛନ୍ତି, ନେତା ଅଛନ୍ତି, ଯେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନରେ ଭାଗିଦାର ଅଛନ୍ତି। ଆପଣ କୁହନ୍ତୁ, ଆଜି ଯେଉଁ ଆନ୍ଦୋଳନ ହେବାର ମୁଖ୍ୟ କାରଣ କ'ଣ ରହୁଛି? ଆଜି ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ରାମକୋ କମ୍ପାନୀର ଶ୍ରମିକ ମାରଣ ନୀତି, ଏକ ଦ୍ୱିତୀୟ ଜମିହରା ଲୋକମାନଙ୍କୁ ପ୍ରତାରଣା, ତୃତୀୟ ହେଉଛି ରାମକୋ ଅକୁପେସନ ଭିତରେ ଥିବା 163 ଖାତା, 1006 ପ୍ଲଟ ନମ୍ବର, 1021 ପ୍ଲଟ ନମ୍ବରର କିଛି ଜମି କମ୍ପାନୀର ଅକୁପେସନରେ ରହିଛି। କମ୍ପାନୀ ଦାଦାଗିରି କରି ତାର ସମାଧାନ ନକରି ତାର ଇନଫ୍ରାଷ୍ଟ୍ରକ୍ଚର ଚଲାଇଲାଣି, ଗରିବ ମାନେ ଜମିହରା ଲୋକଙ୍କୁ ପ୍ରତାରଣା କରି ଚାଲିଛି, ଆଜିକାଲି ଭୂତାଇ ଚାଲିଛି। ଇଏ ହେଲା ମୋର ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ, ଆପଣ ଯଦି ଦେଖିବେ ଭୂତଳ ଜଳ କମ୍ପାନୀ ନେଇ ଚାଲିଛି, ଯେଉଁ ଭୂତଳ ଜଳରେ ଆଜି ପ୍ଲାଣ୍ଟ ଚଲାଇଛି, ଆଉ ମାର୍ଚ୍ଚ ମାସରେ ଆପଣ ଦେଖିବେ 7 କିଲୋମିଟର ଭିତରେ କେଉଁଠି ଜଳ ତଳେ ନଥିବ, ଲୋକ ପାଣି ପାଇବେ ନାହିଁ। ତୃତୀୟ ପ୍ରସଙ୍ଗ, ବୃକ୍ଷରୋପଣ ମୋତେ ଦେଖାଇ ଦିଅନ୍ତୁ, ସରାଉଣ୍ଡିଂ ଭିତରେ ଗୋଟିଏ ଗଛ କେଉଁଠି ନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଆଉ ହେଉଛି ଉଜ୍ଜଳ ଆଲୋକ ବୋଲି ଗୋଟିଏ 10 ଟଙ୍କିଆ ଫିଲିପ୍ସ ବଲ୍ ବି କମ୍ପାନୀ କେଉଁଠି ଲଗାଇ ନାହିଁ। ପ୍ରଶାସନ ଆଉ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ଭିତରେ ମଧୁଚନ୍ଦ୍ରିକାରେ ଚାଲିଛି ଏଠି ଜୋର ଜବରଦସ୍ତ ଅନ୍ୟାୟ। ଆଉ ଗୋଟେ ମୁଖ୍ୟ ଅନ୍ୟାୟ, ଶ୍ରମିକ ମାରଣ ନୀତି। ଆଜିକି 4 ମାସ ହେଲା 200 ଶ୍ରମିକ ପରିବାର ଉପବାସ ରହିଛି, ଯାହାକୁ କମ୍ପାନୀ କିଛି ନ କହି 4 ମାସ ହେଲା ଜୋର ଜବରଦସ୍ତ ବିଦା କରିଦେଇଛି। ନା ନା, ଯେତେବେଳେ ଆପଣ ଆଗରୁ ବି ବସିଥିଲେ, ଆଜି ବି ବସିଛନ୍ତି, କ'ଣ ମିଳୁଛି ଫଳ ଏଥିରେ କ'ଣ ମିଳୁଛି? କମ୍ପାନୀ ଆମେ ଯେତେବେଳେ ଆସୁଛୁ ବିକ୍ଷୋଭକୁ, ଆମକୁ ଆସିକରି ପ୍ରଶାସନ ମାଧ୍ୟମରେ ବସି କିଛି ବୁଝାଇ ବାଝାଇ ଦେଉଛନ୍ତି, ପୁଲିସର ଧମକ ଦେଉଛନ୍ତି।
ଆସନ୍ତା 20 ତାରିଖ ବୁଝିଦେବୁ, 22 ତାରିଖ ବୁଝିଦେବୁ, 23 ତାରିଖ ବୁଝିଦେବୁ। ତାରିଖ ଆସିଲେ ବାବୁମାନଙ୍କର ଦେଖା ନାହିଁ, ଠକ ମାନଙ୍କର। ଆଜି ଦେଖାଯାଉଛି ଯେ ବହୁ ପରିମାଣର ପୋଲିସ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଯଦି ଜବରଦସ୍ତ ଯଦି ଆପଣଙ୍କୁ ଯଦି ଆନ୍ଦୋଳନ ସ୍ଥଳରୁ ଯଦି ହଟେଇ ଦିଆଯାଏ ତାହେଲେ ଆପଣମାନଙ୍କୁ। ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ନୀତିକୁ ଅବଲମ୍ବନ କରିଛୁ, ବହୁତ ଅହିଂସା ଆନ୍ଦୋଳନ। ଯଦି ପୋଲିସ ଭାଇମାନେ ଚଢ଼ି ଯାଆନ୍ତି ଛାତି ଉପରେ ଗୁଳି ମାରି ମାରି ଦିଅନ୍ତି, ଆମେ ଏଠୁ ଉଠିବୁ ନାହିଁ। ଆମର ଏ ଦୃଢ଼ ପ୍ରତିଜ୍ଞା। ଯାହା ବର୍ତ୍ତମାନ ଆନ୍ଦୋଳନକାରୀମାନେ ଯାହା କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନରେ ସକାଳୁ ସେ ବସିଛନ୍ତି, ଯଦି ପ୍ରଶାସନ ତରଫରୁ ତାଙ୍କୁ ଜୋର ଜବରଦସ୍ତ କରାଯାଏ ତଥାପି ବି ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଆଉ କିନ୍ତୁ ଦେଖିବାକୁ ବାକି ରହିଲା କେତେବେଳେ ରାମକୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କେତେବେଳେ ତାଙ୍କ ଦୁଃଖ ବୁଝୁଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମରଣା, ଅର୍ଗସ୍ ନ୍ୟୁଜ୍।